ଆଗରୁ ବି ଧମକେଇଥିଲେ, ନିଶ୍ଚିତ ବାରମ୍ବାର ବି କହିଛନ୍ତି, ଆପଣମାନେ ଯଦି ଭୁଲ ରାସ୍ତାରେ ମୋ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକ୍ରମ ନ କରିବେ ତୁମମାନଙ୍କୁ ନିଶ୍ଚିତ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ହିଁ ଏହା ଧମକେଇଥିଲେ। ଏକଥା କିଏ କହିଲେ? ବର୍ତ୍ତମାନ ଯୋଉ ମାନସ ଦାସ କହିଥିଲେ, ମାନସ ଦାସ କହିଥିଲେ ବର୍ତ୍ତମାନ। ଆଜ୍ଞା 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 ଶ୍ରୀଯୁକ୍ତ ମାନସ ଦାସ, ଆପଣ ଆଜି ବହୁ ଜାଗାରେ ଏକଥା ସଫେଇ ଦଉଥିଲେ, ବହୁ ଟିଭି ଚ୍ୟାନେଲରେ ବସିକି ଏକଥା କହୁଥିଲେ ଯେ ମୋର କିଛି ଇନଭଲ୍ଭମେଣ୍ଟ ନାହିଁ, ଆଉ ଯିଏ କରିଥିବ ଦଣ୍ଡ ପାଇବ। ଏ ମଉସା କହୁଛନ୍ତି ଆପଣ ଧମକଉଥିଲେ, ଯଦି ମୋ ନିର୍ଦ୍ଦେଶରେ କାମ ନ କରିବ ଦଣ୍ଡ ପାଇବ। ଏ ଦଣ୍ଡ କ'ଣ? ଏ ଦଣ୍ଡ ଏମିତି ବାଡ଼େଇବ, ଏ ଦଣ୍ଡ ହତ୍ୟା କରିକି ପୋଡ଼ିଦେବ।